ପୁରୀ ଜିଲ୍ଲା ଅସ୍ତରଙ୍ଗ ପୀରଜହାନିଆ ସମୁଦ୍ର କୂଳରୁ ଏକ ବଟଲନୋଜ୍ ପ୍ରଜାତିର ମୃତ ଡଲଫିନ୍ ଉଦ୍ଧାର ହୋଇଛି। ମୃତ ଡଲଫିନ୍ଟି ପାଖାପାଖି 3 ଫୁଟରୁ ଉର୍ଦ୍ଧ୍ୱ ହେବ। ସମୁଦ୍ର ଭିତରେ ଟ୍ରଲର ମାଡ଼ରେ ଡଲଫିନ୍ଟି ମୃତ୍ୟୁବରଣ କରିଥିବା ଅନୁମାନ କରାଯାଉଛି। ସ୍ଥାନୀୟ କିଛି ଲୋକ ଏହାକୁ ଦେଖି ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ ଏହି ମୃତ ଡଲଫିନ୍କୁ ଉଦ୍ଧାର କରିଛନ୍ତି। ମୃତ୍ୟୁ ପଛରେ ଥିବା କାରଣର ଅନୁସନ୍ଧାନ କରୁଛି ବନ ବିଭାଗ। ମୃତ ଡଲଫିନ୍ ଲମ୍ବା ପାଖାପାଖି 3 ଫୁଟରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ଓଜନ 25ରୁ 30 କିଲୋ ଭିତରେ ହେବା ଅନୁମାନ କରାଯାଉଛି। ପୀର ଜହାନିଆ ସମୁଦ୍ର କୂଳରେ ବିରଳ ଡଲଫିନ୍ ମୃତଦେହ ମିଳିବାକୁ ନେଇ ପରିବେଶବିତ୍ ଉଦ୍ବେଗ ପ୍ରକାଶ କରିଛନ୍ତି। ସମୁଦ୍ର ଭିତରେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଟ୍ରଲର ଚାଲୁଥିବା ନେଇ ନିୟମ ଥିବାବେଳେ ଏହାକୁ ଅନେକ ମତ୍ସ୍ୟଜୀବୀ ମାନୁନାହାନ୍ତି। ଫଳରେ ଟ୍ରଲର ଲୁହା ବ୍ଲେଡ୍ରେ ଆଘାତ ହୋଇ ଡଲଫିନ୍ର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ମୃତ ଡଲଫିନ୍ ବ୍ୟବଚ୍ଛେଦ ପରେ କିପରି ମୃତ୍ୟୁବରଣ କଲା ତାହା ଜଣାପଡ଼ିବ ବୋଲି ସୂଚନା ରହିଛି। ଦେଖନ୍ତୁ, ଏଇ ଯୋଉ ଡଲଫିନ୍ଟା ଆସିକି ଆଜି ଜାହାନିଆ ପାଖରେ ମରିକି ଲାଗିଛି, ଏଇଟା ଗୋଟେ ନିନ୍ଦାର ବିଷୟ। କାରଣ ଡଲଫିନ୍ ମାନେ ଚିଲିକାର ଜଳକ୍ରୀଡ଼ା କରି କରି ସେମାନେ ଦେବୀ ମୁହାଣ ପର୍ଯ୍ୟନ୍ତ ଆସୁଛନ୍ତି ଏବଂ ଫେରୁଛନ୍ତି। ଏଇ ଯୋଉ ବଟଲ ନୋଜ ଡଲଫିନ୍ଟା ଗୋଟେ ଫ୍ରେଣ୍ଡଲି ଆଉ ଫ୍ୟାମିଲି ଡଲଫିନ୍। ଇଏ କେବେ କୌଣସି ପର୍ଯ୍ୟଟକଙ୍କୁ ହଇରାଣ କରନ୍ତି ନାହିଁ। ୟୁଜର ଫ୍ରେଣ୍ଡଲି, ପର୍ଯ୍ୟଟକଙ୍କୁ ଦେଖିଲେ ସେ ଖେଳନ୍ତି, ତାଙ୍କ ଚିତ୍ତ ବିନୋଦରେ ବି ସାହାଯ୍ୟ କରନ୍ତି। ଆପଣ ଦେଖିବେ, ଏଇ ଇକୋରେଟ୍ ସମୟରେ ଅନେକ ଡଲଫିନ୍ ମାନେ ଯାଇଛନ୍ତି, ଯୋଉଟା ଆମର ବିଦେଶୀ ପର୍ଯ୍ୟଟକ ମାନେ ତାକୁ ଉପଭୋଗ କରିଛନ୍ତି, ବହୁତ ପ୍ରଶଂସା ବି କରିଛନ୍ତି। ତେଣୁକରି ଏଇ କାହିଁକି ଡଲଫିନ୍ ମରୁଛି, ଅବହେଳା କୋଉଠି ରହୁଛି? ଯେଉଁ ମତ୍ସ୍ୟ ବିଭାଗ ବର୍ତ୍ତମାନ କଇଁଚ ସୁରକ୍ଷାରେ ସହଯୋଗ କରୁନାହାନ୍ତି, ଯେଉଁ ମତ୍ସ୍ୟ ବିଭାଗଙ୍କ ଯୋଗୁଁ ଶହ ଶହ ସଂଖ୍ୟାରେ କଇଁଚ ମରି ପଡୁଛନ୍ତି ଏବଂ ସେଇ ମତ୍ସ୍ୟ ବିଭାଗଙ୍କ ଯୋଗୁଁ ଆଜି ପୁଣି ଡଲଫିନ୍ ବି ମଲେଣି। ତେଣୁ ଜାଲରେ ଲାଗିକିରି ଡଲଫିନ୍ ମରିବା କୁହନ୍ତୁ, କଇଁଚ ମରିବା କୁହନ୍ତୁ, ଏହା ଗୋଟେ ଆମ ପରିବେଶ ପାଇଁ ଗୋଟେ ମାନେ ଯୋଉ କୁହନ୍ତି ଦୁଃଖଦାୟକ ଘଟଣା। ଏବଂ ଆମର ଯୋଉ ବିଭାଗୀୟ ଅଧିକାରୀ ଅଛନ୍ତି, ସେମାନେ ଏହା ଉପରେ ମାନେ ତତ୍ପର ହବା ଦରକାର। ଦେଖନ୍ତୁ, ଏଇ ପୀରଜାହାନିଆ ସମୁଦ୍ର କୂଳରେ ଯୋଉ ଡଲଫିନଟି ମୃତ୍ୟୁବରଣ କରିଛି, ତାହା ଏକ ବଟଲ ନୋଜ୍ ଡଲଫିନର ଶିଶୁ ଏବଂ ତାହା ସାଧାରଣ ଭାବରେ ଆପଣ ଜାଣିଛନ୍ତି, ଏ ଅଞ୍ଚଳରେ ଡଲଫିନ ମାନଙ୍କର ଯାତାୟାତ ପଥ। ଏଠି ବହୁତ ସଂଖ୍ୟାରେ ନଭେମ୍ବରରୁ ମେ ମାସ ପର୍ଯ୍ୟନ୍ତ ଡଲଫିନ ରହିଥାନ୍ତି, ଦେଖାଯାଆନ୍ତି ଏବଂ ଡଲଫିନ ମାନଙ୍କୁ ମଧ୍ୟ ଯେହେତୁ ଏଠି ଗୋଟେ ମ୍ୟାଙ୍ଗ୍ରୋଭ ଅଛି ରିଭର ମାଉଥ ପାଖାପାଖି, ସେଠିକି ମଧ୍ୟ ଯିବା ଆସିବା କରିଥାନ୍ତି ସେମାନେ। ଯୋଉ ଆଇଲ୍ୟାଣ୍ଡ ଅଛି, ସେଇ ପାଖାପାଖି ମଧ୍ୟ ତାଙ୍କର ଫିଡିଂ ଗ୍ରାଉଣ୍ଡ ରହିଛି ମଧ୍ୟ। ଏଇ ଯୋଉ ପ୍ରଜାତିର, ଯୋଉ ବଟଲ ନୋଜ ପ୍ରଜାତିର ଡଲଫିନଟି ମରି ଲାଗିଛି, ସାଧାରଣ ଭାବରେ ବଟଲ ନୋଜ ହଉ ବା ଯେକୌଣସି ଡଲଫିନ ପ୍ରଜାତି ହଉ, ତାଙ୍କର ଶିଶୁ ଅବସ୍ଥାରେ ତାଙ୍କର ମଦର ବା କିମ୍ବା ଯେକୌଣସି ଆଡଲ୍ଟ ଡଲଫିନର ସହାୟତା ଲୋଡ଼ିଥାନ୍ତି। ସହାୟତାରେ ସେମାନେ ସବୁବେଳେ ବଡ଼ ହେଇଥାନ୍ତି। ଯେହେତୁ ସେଇ ଅବସ୍ଥା ସୃଷ୍ଟି ହେଇଥିବ କି ନ ହେଇଥିବ, ମୁଁ କହିପାରୁନାହିଁ। କିନ୍ତୁ ଅନ୍ୟଥା ଏହା ସମୁଦ୍ରରେ ଚାଲୁଥିବା ବିଭିନ୍ନ ଡଙ୍ଗା ଏବଂ ଟ୍ରଲର ମାଡ଼ର ଶିକାର ହେଇଥାଇପାରେ ବୋଲି ଅନୁମାନ କରାଯାଉଛି। କୋଣାର୍କରୁ ପ୍ରକାଶ ଗାନ୍ଧୀଙ୍କ ରିପୋର୍ଟ, ଏଚ୍ଆର୍ ଟିଭି ଓଡ଼ିଆ।